ପନିପରିବା ଦର ଆକାଶ ଛୁଆଁ, ଖାଉଟିଙ୍କୁ ବେଶୀ ବାଧୁଛି ଆଳୁ, ପିଆଜ, ଟମାଟୋ ଦର। ରାଜ୍ୟରେ ପନିପରିବା ଦର ଆକାଶ ଛୁଆଁ ହେବାରେ ଲାଗିଛି। ଆଳୁ ଏବଂ ପିଆଜ ମୂଲ୍ୟ ସାଧାରଣ ଲୋକଙ୍କୁ ସମସ୍ୟାରେ ପକାଉଛି। ଅଧିକାଂଶ ପନିପରିବାର ମୂଲ୍ୟ କିଲୋଗ୍ରାମ ପିଛା 80 ଟଙ୍କା ଅତିକ୍ରମ କରିଛି। ଆଳୁ ଏବଂ ପିଆଜ ଦର ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି। ଖୁଚୁରା ବଜାରରେ ଆଳୁ ଦର କିଲୋଗ୍ରାମ ପିଛା 40 ଟଙ୍କା ଏବଂ ପିଆଜ କିଲୋଗ୍ରାମ ପିଛା 45 ଟଙ୍କାରେ ବିକ୍ରି ହେଉଛି। ଖୁଚୁରା ବଜାରରେ ଅଦା କିଲୋଗ୍ରାମ ପିଛା 200ରୁ 240 ଟଙ୍କାରେ ବିକ୍ରି ହେଉଥିବା ବେଳେ ରସୁଣ କିଲୋଗ୍ରାମ ପିଛା 220ରୁ 240 ଟଙ୍କାରେ ବିକ୍ରି ହେଉଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବନ୍ଦ ହେବ କି କାଳିଆ ଯୋଜନା? ଦ୍ୱନ୍ଦ୍ୱ ବଢ଼ିଲା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ବନ୍ଦ ହେବ କି କାଳିଆ ଯୋଜନା? ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ବିବୃତ୍ତି ପରେ ଏନେଇ ଦ୍ୱନ୍ଦ୍ୱ ବଢ଼ିଛି। ବିରୋଧୀଙ୍କ ପ୍ରଶ୍ନ ଉତ୍ତରରେ କୃଷିମନ୍ତ୍ରୀ କହିଛନ୍ତି, ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ବିମର୍ଶ ଚାଲିଛି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରି ପଚାରିଥିଲେ ଯେ, ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ରାଶି ଏବଂ ଅନ୍ୟାନ୍ୟ ସୁବିଧା ଆଗାମୀ ଦିନରେ ଜାରି ରହିବ ନା ବନ୍ଦ ରହିବ? ତେବେ ଯଦି ଜାରି ରହିବ, ତେବେ କେବେ ଏହାର ପରିମାଣ ବୃଦ୍ଧି ପାଇବ ନେଇ ସରକାର କିଛି ନିଷ୍ପତ୍ତି ନେଇଛନ୍ତି କି? ଏହାର ଉତ୍ତରରେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଉତ୍ତର ରଖି କହିଛନ୍ତି, ରାଜ୍ୟରେ କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ଚାଲିଛି। ଏହାର ନିଷ୍ପତ୍ତି ହେଲେ ସମସ୍ତ ତଥ୍ୟ ବିଧାୟକଙ୍କୁ ଜଣାଇ ଦିଆଯିବ। ଆସନ୍ତୁ ନଜର ରଖିବା ପରବର୍ତ୍ତୀ ଖବର ଉପରେ। ଏକ ମାସ ଭିତରେ ନୂଆ ହିତାଧିକାରୀ ରାସନ କାର୍ଡ ପାଇପାରିବେ। ମାସେ ଭିତରେ ନୂଆ ହିତାଧିକାରୀ ରାସନ କାର୍ଡ ପାଇବେ। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ କହିଛନ୍ତି, ପ୍ରାୟ ଲକ୍ଷ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପାଇପାରନ୍ତି। ନୂଆ ହିତାଧିକାରୀ ଚୟନ ପାଇଁ ସରକାର 12ଟି ସର୍ତ୍ତ ଯୋଗାଦେବା ମାନଦଣ୍ଡ ଓ 10ଟି ବାଦ୍ ଦେବା ମାନଦଣ୍ଡ ନିର୍ଦ୍ଧାର କରିଛନ୍ତି। ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା କାମ କରୁଥିବା କର୍ମଚାରୀଙ୍କ ଦ୍ୱାରା ଏହି ମାନଦଣ୍ଡ ଆଧାରରେ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ ପାଇଁ ବ୍ୟବସ୍ଥା ରହିଛି। ଆସନ୍ତୁ ନଜର ରଖିବା ପରବର୍ତ୍ତୀ ଖବର ଉପରେ। ସ୍ୱାବଲମ୍ବୀ ହେବେ ମହିଳା, ପ୍ରତି ମାସରେ ମିଳିବ 1000 ଟଙ୍କା। ମହିଳା ବା ଯୁବତୀଙ୍କ ପାଇଁ ସ୍ୱାବଲମ୍ବୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଗୁରୁତ୍ୱପୂର୍ଣ୍ଣ ଯୋଜନା ଅନୁଯାୟୀ ପ୍ରତି ମାସରେ 1000 ଟଙ୍କା ସହାୟତା ଯୋଗାଇ ଦେବେ ସରକାର। ଆପଣଙ୍କ ଘରେ ଝିଅ ଥିଲେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ କେଉଁ ଦସ୍ତାବିଜର ଆବଶ୍ୟକତା ରହିଛି, ତାହା ଜାଣନ୍ତୁ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ହିତାଧିକାରୀଙ୍କ ବୟସ 21 ବର୍ଷ ବୟସ ହୋଇଥିବା ଆବଶ୍ୟକ। ସେହିଭଳି ଆବେଦନକାରୀ ଏକ ପରିଚୟ ପତ୍ର ରଖିଥିବା ଆବଶ୍ୟକ। ସେହିଭଳି ଆବେଦନକାରୀ କୌଣସି ପେନ୍ସନ୍ ଯୋଜନା ଲାଭ ଉଠାଇ ନଥିବା ଆବଶ୍ୟକ। କେବଳ ଘରର ଯୁବତୀ ଓ ମହିଳା ଏହି ଯୋଜନା ଲାଭ ଉଠାଇ ପାରିବେ। ଆସନ୍ତୁ ନଜର ରଖିବା ପରବର୍ତ୍ତୀ ଖବର ଉପରେ। ଯୁକ୍ତ 2 ନାମଲେଖା ଅର୍ଥକୁ ନେଇ ଅସନ୍ତୋଷ। ରାଜ୍ୟରେ ଏବେ ଯୁକ୍ତ 2 ନାମଲେଖା ଆବେଦନ ଚାଲିଛି। ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏବେ ଯୁକ୍ତ 2 ନାମଲେଖା ପାଇଁ ବିଦ୍ୟାର୍ଥୀମାନେ ଆବେଦନ କରୁଛନ୍ତି। ଏନେଇ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତରଫରୁ ଯୁକ୍ତ 2 ନାମଲେଖା ବାବଦକୁ ଅର୍ଥ ନିର୍ଦ୍ଧାରିତ କରାଯାଇଛି। ତେବେ ଏହି ଅର୍ଥକୁ ନେଇ ବର୍ତ୍ତମାନ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।